ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସହରର ଶହୀଦ ପାର୍କ ସ୍ଥିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ଗାନ୍ଧୀଜୀଙ୍କ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଅୟୁଜରେ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବିବେକାନନ୍ଦ ଦାସ, ମନୋଜ ରାଉଳ, ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ତୃପ୍ତିକାନ୍ତ ପାଢ଼ୀ, ଆଶୁତୋଷ ମଲ୍ଲିକ, ପ୍ରସନ୍ନଜିତ ଆସ, ଶେଖ ନଜିମ, ତପନ କୁମାର ଦାସ ପ୍ରମୁଖ ସାମ୍ବାଦିକମାନେ ସାମିଲ ହୋଇଥିଲେ।